ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ। ମୁଁ ଆଜି ଗାଁ ଗାଉଁଲି ବିଷୟରେ କିଛି ଦୁଇ ପଦ କହିବା ପାଇଁ ଚାହୁଁଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଗାଁ ଗହଳିରେ ଦେଖିବେ, ଅଧିକାଂଶ ଲୋକ ଅଛନ୍ତି, ସେମାନେ ମାଛ ମାଂସର ପ୍ରିୟ ହୋଇନଥାନ୍ତି। ସେମାନେ ମାଛ ମାଂସ ବେଶୀ ଖାଆନ୍ତି ନାହିଁ। ସବୁବେଳେ ଫଳ ମୂଳ, କନ୍ଦ ଏମିତି ଖାଇ ସେମାନେ ଜୀବନକୁ ଅତିବାହିତ କରି ନେଇଥାନ୍ତି। ଏବଂ ଚିକେନ୍ ମଟନ୍ରେ ଆମର ବର୍ତ୍ତମାନ ଘମାଘୋଟ ଚାଲିଛି ନ୍ୟୁଜ୍ ସବୁ କି ଚିକେନ୍ ମଟନ୍ ଖାଇଲେ ଅଧିକ ବଳ, ଅଧିକ ଶକ୍ତିଶାଳୀ ହୁଅନ୍ତି ମଣିଷ। କିନ୍ତୁ ପନିପରିବା ବା କନ୍ଦ ଫଳମୂଳରେ ନାହିଁ। ଆପଣ ସେଇ ଜଙ୍ଗଲରେ, ଯେଉଁ ଜଙ୍ଗଲୀ ଲୋକମାନେ ରହୁଛନ୍ତି, ଜଙ୍ଗଲରେ ଥରେ ଯାଆନ୍ତୁ। ସେ ଜଙ୍ଗଲରେ ମିଳୁଥିବା ତୁଙ୍ଗା, ବଇଙ୍ଗା, କରୁଗା, ପିତାଳୁ, ପୁଟୁଳୁ, ଏମିତି ବହୁତ ପ୍ରକାର, ବିଭିନ୍ନ ପ୍ରକାର ନାମ ଅଛି। ସେମାନେ ଯେଉଁ ନାମ ଦେଇକି ଡାକନ୍ତି ସେ ଫଳମୂଳକୁ, ତାକୁ ରିସର୍ଚ୍ଚ କରନ୍ତୁ, ଦେଖିବେ ଖାସି ମାଂସ ବା ମଟନ୍ଠୁ ବି ଅଧିକ ଭିଟାମିନ୍ ରହିଥିବ ସେଇ ଫଳମୂଳରେ। ସେହି ଫଳମୂଳକୁ ଖାଇ ସେଇ ଯେଉଁ ଆଦିବାସୀ ଲୋକମାନେ ବା ଜଙ୍ଗଲୀ ଲୋକମାନେ ରହୁଛନ୍ତି ସେଠି, ସେମାନଙ୍କୁ ପ୍ରାୟତଃ କମ୍ ରୋଗ ହୋଇଥାଏ। ସେମାନଙ୍କୁ ହାର୍ଟ ଆଟାକ୍ ରୋଗ ହୋଇନଥାଏ କି ଅଲଗା କୌଣସି ରୋଗ ତାଙ୍କୁ ଭଲ ଭାବରେ ହୋଇନଥାଏ। କେବଳ ସାଧାରଣତଃ ଏମିତି ମ୍ୟାଲେରିଆ, ମଶା ଫସା କାମୁଡ଼ିବାରୁ ମ୍ୟାଲେରିଆ ଫ୍ୟାଲେରିଆ ହୋଇଥାଏ। ବଡ଼ ବଡ଼ ରୋଗ ସେମାନଙ୍କୁ ଭଲ ଭାବରେ ହୋଇନଥାଏ। ଏଇ ଚିକେନ୍, ମଟନ୍, ବିରିୟାନୀ ଖାଉଥିବା ଲୋକମାନଙ୍କୁ ପ୍ରାୟତଃ sugar, diabetes, cancer, heart attack, ଏମିତି ଦୁନିଆ ପ୍ରକାର ରୋଗ ସେମାନଙ୍କୁ ହୋଇଥାଏ। କିନ୍ତୁ ଗାଁ ଗାଉଁଲି ଲୋକମାନଙ୍କୁ ଏମିତି ସବୁ ହୋଇନଥାଏ। ଆଉ ଦେଖିବେ, ଟାଉନ୍ ସହର ବଜାରରେ ଗୋଟେ ଝିଅ 50 କିଲୋର ଓଜନ ବୋହିକି, ଟେକିକି 2 କିଲୋମିଟର ଦୌଡ଼ିକି ପଳେଇଲା କି 2 କିଲୋମିଟର ଧରିକି ପଳେଇଲା, ୱାର୍ଲଡ ରେକର୍ଡ଼ ହେଇଯିବ। ଆପଣ ବୋଧେ ଜାଣିନଥିବେ, ଗାଁ ଗହଳିର ଲୋକ ବା ସ୍ତ୍ରୀ ଲୋକମାନେ 50 ଟୁ 60, 70, 80 ବା ଗୋଟେ କୁଇଣ୍ଟାଲର ଓଜନର କାଠ ଗୁଚ୍ଛାକୁ ଧରି ମୁଣ୍ଡରେ ସେମାନେ ଆସିଥାନ୍ତି। କାହିଁ କେତେ ଦୂର, 15 କିଲୋମିଟର, 10 କିଲୋମିଟର, 12 କିଲୋମିଟର, ଏମିତି ଜଙ୍ଗଲ ଭିତରୁ ସେମାନେ କାଠ ସଂଗ୍ରହ କରି ମୁଣ୍ଡରେ ମୁଣ୍ଡେଇ ଧରିକି ଆସିଥାନ୍ତି ଷ୍ଟ୍ରେଟ୍ ଘରକୁ। ସେମାନଙ୍କୁ ୱାର୍ଲଡ ରେକର୍ଡ଼ ମିଳିନଥାଏ, କିନ୍ତୁ ସେହି ଫଳମୂଳ ଖାଇ ତାଙ୍କର ସେ ସେତିକି ପାୱାର ଥାଏ, ଏନର୍ଜି ଥାଏ, ଯାହାଫଳରେ ସେମାନେ ସେତିକି ଦୁରିଆରୁ ପ୍ରବଳ ଖରା ହେଉଥିଲେ ମଧ୍ୟ ଧରିକି ଆସିବାର ତାଙ୍କର ଶକ୍ତି ଥାଏ। ଆଉ ପୁରୁଷଙ୍କ କଥା ଯେଉଁ ମୁଁ କହୁଛି, ଦେଖିବା ଯଦି ଚିକେନ୍ ମଟନ୍ରେ ଅଧିକ ବଳ ଅଛି, ଆଉ ଗାଁ ଗାଉଁଲିରେ ଖାଉଥିବା କନ୍ଦ ଫଳମୂଳ ଗୋଟେ ଲୋକର ଷ୍ଟାମିନା ପାୱାରକୁ ଆଉ ଟାଉନର ଷ୍ଟାମିନା ପାୱାରକୁ ପରୀକ୍ଷା କରନ୍ତୁ। ଦୁଇ ଜଣକୁ ଖରାରେ ଖଟାନ୍ତୁ, କୁଡ଼ି ଶାବଳ ଧରିକିରି ଖଟାନ୍ତୁ। ଦେଖିବା କେତେ ପାୱାର ଅଛି ଚିକେନ୍ ମଟନ୍ ଖାଉଥିବା ଲୋକର, କେତେ ସମୟ ଝାଳ ନାଳ ହୋଇକିରି ଖଟି ପାରୁଛି ସେ ଭୂମି ଉପରେ, ଆଉ ଜଙ୍ଗଲୀ ଲୋକଟି କେତେ ସମୟ ଖଟୁଛି। ତାପରେ ଅନୁଭବ କରିପାରିବେ ପ୍ରକୃତରେ ଷ୍ଟାମିନା ଓ ଭିଟାମିନ୍ ଯେଉଁ କଥା କହୁଛନ୍ତି, ଗାଁ ସହରରେ ଅଧିକ ବଢ଼ିଗଲା, ଡେଭଲପ୍ କରିଗଲା, ଖାଇବା ପରିବର୍ତ୍ତନ ହେଇଗଲା। ଖାଇବା ପରିବର୍ତ୍ତନ ହେଇଗଲା ସତ, କିନ୍ତୁ ଭିଟାମିନ୍ଟା ପରିବର୍ତ୍ତନ ହେଇ ଆଗକୁ ବଢ଼ିବା ବଦଳରେ ଭିଟାମିନ୍ଟା ତଳକୁ କମି ଯାଉଛି। ସେହି ଭିଟାମିନ୍ଟା ଆଗକୁ ବଢ଼ିବାକୁ ଯିବା ପୂର୍ବରୁ ଭିଟାମିନ୍ଟା ସବୁ କମେଇ କମେଇ ଆସିଲାଣି। ଯେଉଁଠି ମଣିଷ 120 ବର୍ଷ ବଞ୍ଚୁଥିଲେ ବା 100 ବର୍ଷ ବଞ୍ଚୁଥିଲେ, ଏବେ 60, 50 ବର୍ଷକୁ ହେଇଗଲାଣି। ଆଉ ଯେଉଁ ବିଜ୍ଞାନ ଡେଭଲପ୍ କଥା କହୁଛି, ହଁ, ଯନ୍ତ୍ର ଯାନ୍ତ୍ରିକ ବା ଯାନବାହନ, ଆମର ପଢ଼ା କୌଶଳ, ଜ୍ଞାନ କୌଶଳରେ ଆଗକୁ ଯାଇଛି। କିନ୍ତୁ ବ୍ୟବହାରିକ ଜିନିଷ ବା ଆମେ ଯଦି ଖାଉଛେ, ପିଉଛେ, ଏସବୁ ଜିନିଷରେ ଯେତେ ଆଗକୁ ଯିବ ବିଜ୍ଞାନ, ସେତିକି ଭିଟାମିନ୍ର ପାୱାର କମି କମି ଆସିବ। କାରଣ ଯେତିକି ଆଇଟମ୍ଟା ତିଆରି ହେବ, ସେତିକି କେମିକାଲ ବା ମସଲାର ଆବଶ୍ୟକତା ବଢ଼ିବ। ତେଣୁ ଖାଇବା ଆଉ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟଗ୍ରହଣରେ ନ ଖାଇବା, ସେଥିରେ ବହୁତ ତଫାତ ଅଛି। କ'ଣ ତଫାତ ନା, ଚିକେନ୍ ମଟନ୍ କାହିଁ ଖାଇବେ? ଚିକେନ୍ ମଟନ୍ରେ ଅଧିକ ରୋଗ ହେବାର ପ୍ରୋବ୍ଲେମ୍ ଅଛି। ଯେମିତିକି ଚର୍ବି ହେଇଯିବ ଅଧିକ ଚିକେନ୍ ମଟନ୍ ଖାଇଲା ମାନେ ବି, ତେଲ ଅଂଶ ଖାଇଲା ମାନେ ଗ୍ୟାସ୍ ହେଇପାରେ, ଏମିତି ଅଛି ବହୁତ ପ୍ରୋବ୍ଲେମ୍। କିନ୍ତୁ ଫଳମୂଳ ବା ଆମର ପନିପରିବା ଖାଇଲେ ସେତିକି କୌଣସି ପ୍ରୋବ୍ଲେମ୍ ନାହିଁ। ଏହା ତ ଆମ ଡାକ୍ତରମାନେ ବି କୁହନ୍ତି। ଆମେ ତ ସେ ପାଠ ପଢ଼ିନୁ, ଯାହା ଡାକ୍ତରମାନେ କୁହନ୍ତି ଆମେ ଜାଣିଛୁ। ତେଣୁ ଗାଁ ଗାଉଁଲି ଲୋକମାନେ ଯେଉଁ ସବୁ ଆସ୍ଥା ଓ ବିଶ୍ୱାସକୁ ଯୋଡ଼ି ରହିଛନ୍ତି, ତାହା ଭୁଲ ନୁହେଁ। ଆପଣଙ୍କ ପାଇଁ, ସହରୀ ଲୋକଙ୍କ ପାଇଁ ବା ଟାଉନ୍ ଲୋକଙ୍କ ପାଇଁ ହେଇଥାଇପାରେ, ଆପଣଙ୍କୁ ବିଶ୍ୱାସ ନ ହେଇପାରେ, ଆପଣ ଅନ୍ଧବିଶ୍ୱାସ କରିଥାଇପାରନ୍ତି। କିନ୍ତୁ ଖାଇବା, ରୀତିନୀତି, ଆମର ଧର୍ମ, ସଂସ୍କୃତି, ସବୁକିଛି ଯେଉଁ ଆସ୍ଥା ଓ ବିଶ୍ୱାସ ରହିଛି ଆଦିବାସୀ ବା ଜଙ୍ଗଲୀ ଲୋକଙ୍କ ପାଇଁ, ତାହା ତାଙ୍କ ପାଇଁ ମୂଲ୍ୟବାନ, ଆପଣଙ୍କ ପାଇଁ ହୁଏତ ମୂଲ୍ୟବାନ ନ ହୋଇପାରେ। ଧନ୍ୟବାଦ।